ବର୍ତ୍ତମାନ ଲକ୍ଷ୍ମୀପୁର ଅଞ୍ଚଳର ଟ୍ରାକ୍ଟର ଟିପର ଏବଂ ଟିପର ସଂଘର ମାଲିକମାନେ ଆଜିକୁ ଚାରିଦିନ ହେଲା ତହସିଲ ଅଫିସ୍ ସାମ୍ନାରେ ରୟାଲିଟି ଦିଆଯାଉ ଏବଂ ଆମ ଗାଡ଼ିମାନଙ୍କୁ ଛଡ଼ାଯାଉ ବୋଲି ଆଜିକୁ ଚାରିଦିନ ହେଲା ଆନ୍ଦୋଳନ କରୁଛନ୍ତି। କିନ୍ତୁ ଏଠି ତହସିଲଦାର ମହାଶୟ ତାଙ୍କେ ନିୟମକାନୁନ କିଛି ନ ମାନିକି କିଛି ତାଙ୍କ କଥା ନ ବୁଝିକି ଆଜି ପର୍ଯ୍ୟନ୍ତ ସେମାନେ କଥା କିଛି ଶୁଣୁନାହାନ୍ତି। ବର୍ତ୍ତମାନ ଆଜି ଆସି ପହଞ୍ଚିଲା ଚାରିଦିନରେ ତ ସେମାନଙ୍କୁ କୌଣସି କଥା ଶୁଣୁନାହାନ୍ତି। ଏବେ ବର୍ତ୍ତମାନ 7ଟା ବାଜିଲାଣି ତ ଆମ ପାଖରେ ଅଛନ୍ତି କିଛି ମାଲିକ ସଂଘର କିଛି ଭଦ୍ର ବ୍ୟକ୍ତି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଆଜ୍ଞା, କ'ଣ କହିବେ ବର୍ତ୍ତମାନ କେତେ ଦିନ ହେଲା ଆପଣ ଆନ୍ଦୋଳନ କରୁଛନ୍ତି ଏବଂ ତହସିଲଦାର ମହାଶୟ କ'ଣ କହିଲେ ଆପଣଙ୍କୁ? ଆମେ ତ ଚାରିଦିନ ହେଲାଣି ଆନ୍ଦୋଳନ କରୁଛୁ, ଆଉ ଚାରିଦିନ ଭିତରେ ତାଙ୍କେ ଫାଷ୍ଟ ଦିନ ଆମ ଆଇଏସି ସାର୍ଙ୍କ ସହିତ ଯାଇ ମିଶିଥିଲୁ, ଆଇଏସି ସାର୍ଙ୍କର ମଧ୍ୟସ୍ଥିରେ ଯାଇକି କଥା ହେଲୁ। ତାଙ୍କେ କହିଲେ ଆମକୁ ଲେଖିକି ଦିଅ, ଲେଖିକି ଦେଲା ପରେ ଉପର ଅଧିକାରୀକୁ ଜଣେଇବୁ, ଆଉ କାଲିକୁ ଆପଣମାନଙ୍କୁ କିଛି ଜଣେଇବୁ ବୋଲିକରି କହିଥିଲେ। କିନ୍ତୁ ଆଜକୁ ଚାରିଦିନ ହୋଇଗଲାଣି, ନା ମ୍ୟାଡ଼ାମ ଅଫିସକୁ ଆସୁଛନ୍ତି, ନା ଆମମାନଙ୍କର କଥା କିଛି ବୁଝୁଛନ୍ତି। ଆମେ ଅଫିସ ସାମ୍ନାରେ ଧାରଣାରେ ବସିଛୁ, ଆଜି ସକାଳେ ବି କହିଥିଲେ ଆଜି 12ଟା ବେଳକୁ କିଛି ଇଏ ସମାଧାନ କରିବା, କିନ୍ତୁ ସକାଳେ 11ଟା ବେଳୁ ସେ ମ୍ୟାଡ଼ାମ ଯାଇଛନ୍ତି, ବର୍ତ୍ତମାନ ରାତି 7ଟା ହେଲାଣି, ତାଙ୍କର ଦର୍ଶନ ନାହିଁ। ନିଶ୍ଚିନ୍ତ ଆପଣ ଶୁଣିବାକୁ ପାଉଥିଲେ, ଦେଖନ୍ତୁ ଏଠି ତହସିଲଦାର ମହାଶୟ ନିଜ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ କୌଣସି ଏଇ ଅଞ୍ଚଳ ଲୋକଙ୍କର କଥା କିଛି ଶୁଣୁନାହାନ୍ତି। ତ ଆମ ସହିତ ଆଉ ଜଣେ ଅଛନ୍ତି, ଆସନ୍ତୁ, କିଛି ଡ୍ରାଇଭର ଭାଇ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ? ଆଜ୍ଞା, କ'ଣ କହିବେ? ଆଜ୍ଞା, ଆପଣ ଆଜ୍ଞା, ଆମର ତ ଚାରିଦିନ ହେଇଗଲାଣି କାମ ଦାମ କରୁଛୁ, ବି ଆମେ ତ ଖାଇବା ମିଳୁନି, ଯାହା ଗାଡ଼ିରେ କାମ କରୁଛୁ ତାହା ବି ତ ବନ୍ଦ ସବୁ ଗାଡ଼ି ବାଡ଼ି। ଏବେ ତ ମାଲିକ ବି ଦରମା ଦେଇ ବି ନେବି କହୁଛନ୍ତି, ଆମେ କ'ଣ କରିବୁ? ଆଜ୍ଞା, ତ କେତେ ଦିନ ହେଲା ବନ୍ଦ ଅଛି ଏବଂ ଚାରିଦିନ ହେଲାଣି ବନ୍ଦ ହେଇଛି? ଏବେ ଲେବର ଦେଇ ପାରୁନାହାନ୍ତି, ଡ୍ରାଇଭର ଦରମା ଦେଇ ପାରୁନାହାନ୍ତି, ଏ ପାନାଷ୍ଟି ବାନ୍ଧି ପାରୁନାହାନ୍ତି ମାଲିକମାନେ ସବୁ। ନିଶ୍ଚିନ୍ତ ଆପଣ ଶୁଣିବାକୁ ପାଉଥିଲେ, ଦେଖନ୍ତୁ ଡ୍ରାଇଭର ଭାଇ ବି ନିଜେ କହୁଛନ୍ତି ଚାରିଦିନ ହେଲାଣି ବନ୍ଦ ଅଛି ଟିକି, ଏବଂ ତାଙ୍କୁ ମାଲିକମାନେ ମଧ୍ୟ ତାଙ୍କୁ କହୁଛନ୍ତି କାମ ଯଦି ନାହିଁ ସେମାନଙ୍କୁ କୌଣସି ପଇସାପତ୍ର ବି ନାହିଁ, ଏଇ ଲକଡାଉନ ସମୟରେ ବହୁତ ବାଧାପ୍ରାପ୍ତ ହେଉଛି ବୋଲି କହୁଛନ୍ତି। କିନ୍ତୁ ଆମ ସହିତ ଅଛନ୍ତି ଆଉ କିଛି ଜଣ, ତାଙ୍କ ସହ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ସେମାନେ ତାଙ୍କ ମୁହଁରେ ଶୁଣିବା ଏବଂ କ'ଣ ଆଜି ଆଲୋଚନା କଲେ? ଆଜ୍ଞା, ବର୍ତ୍ତମାନ ଆଜି ଯାଇ ଚତୁର୍ଥ ଦିନ ଆସି ପହଞ୍ଚିଲା ଆନ୍ଦୋଳନ, ତ କ'ଣ କହିଲେ ତହସିଲଦାର ମ୍ୟାଡ଼ାମ ଆପଣଙ୍କୁ କ'ଣ ପଦକ୍ଷେପ ନେଇକି କାର୍ଯ୍ୟାନୁଷ୍ଠାନ କରିବୁ ଆଗାମୀ ଦିନ? ଆଜିକୁ ଚାରିଦିନ ହେଇଗଲାଣି ଆଜ୍ଞା, ଆମେ ଗୋଟେ ଆନ୍ଦୋଳନ କରୁଛୁ। ଆଜି କହିଲେ ଦିନ 12ଟାରେ ଆମେ ଡିସାଇଡ଼ କରି କହିଲେ, ତା ମଧ୍ୟ ଆମେ ଜଗିଥିଲୁ, ଆଉ 4ଟାରେ ଟାଇମ୍ ଦେଲେ 4ଟା ମଧ୍ୟ ଜଗିଥିଲୁ, ଏବେକୁ ଟାଇମ୍ 7ଟା ହେଇଗଲାଣି, ଜଗି ଅଛୁ। ତ ଏପର୍ଯ୍ୟନ୍ତ କିଛି ମ୍ୟାଡ଼ାମଙ୍କର ଦେଖା ଦର୍ଶନ ମିଳୁନି କି? ନାହିଁ, ମ୍ୟାଡ଼ାମଙ୍କର ଦେଖା ଦର୍ଶନ ମିଳୁନି। ନିଶ୍ଚିନ୍ତ ଆପଣ ଶୁଣିବାକୁ ପାଉଥିଲେ, ଦେଖନ୍ତୁ ଏଇଠି ଲକ୍ଷ୍ମୀପୁର ଅଞ୍ଚଳରେ ବର୍ତ୍ତମାନ ସମସ୍ତେ ଏଠି ଅନେଇ ବସିଛନ୍ତି, ଡ୍ରାଇଭର ହେଲ୍ପର ଏବଂ ଟିପର ଟ୍ରାକ୍ଟର ମାଲିକ ସଂଘ, କିନ୍ତୁ ତହସିଲଦାର ମ୍ୟାଡ଼ାମଙ୍କର ଦେଖାଯାଉନି। ତ ଏମାନଙ୍କର କେବେ କାର୍ଯ୍ୟାନୁଷ୍ଠାନ ହେବ ଏବଂ କେବେ ଏମାନଙ୍କର ସମସ୍ୟା ସମାଧାନ ହେବ ତାହା ଦେଖିବା ବାକି ରହିଲା।